ଏବେ ବର୍ତ୍ତମାନ ଆମକୁ 12:30 ହେଇଛି। 12:30 ଦେଖନ୍ତୁ ମୁଁ କେଉଁଠି ଅଛି ଏବେ ସବୁଠୁ ବେଷ୍ଟ ପ୍ଲେସ୍ ପୁରୀ ଜଗନ୍ନାଥ ଧାମରେ ଅଛି ବର୍ତ୍ତମାନ। ଏବେ ଦେଖନ୍ତୁ ଏଇଟା ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଦେଖନ୍ତୁ 12:30 ବେଳେ ବଡ଼ଦାଣ୍ଡର ଦୃଶ୍ୟ ଏମିତି କିଛି ବହୁତ ଆନନ୍ଦଦାୟକ ଏବଂ ତା ମଧ୍ୟରେ ପୁରା ଶାନ୍ତିର ପରିବେଶ, ପୁରା ବହୁତ ଶାନ୍ତି ଲାଗୁଛି। କାଳିଆକୁ ଦର୍ଶନ କରିବି। ଲୋକମାନଙ୍କର ଭିଡ଼ ଟିକେ କମ୍ ଅଛି ଟିକେ, ଯାହାଫଳରେ କି ଆମେ ବଢ଼ିଆ ସେ ଦର୍ଶନ କରିପାରିବୁ। ପ୍ରଥମେ ଦର୍ଶନ କରିକି ଆସିଲୁ, ଏବେ ଆସିଥିଲୁ ଫୋନ୍ ଗାଡ଼ିରେ ଥିଲା ତାକୁ ନେଇକି ଆଉ ଥରେ ସେଇଠି ଫଟୋ ଟିକେ ଉଠେଇବୁ। ଦେଖନ୍ତୁ ଏଇଠି ଜୟ ଜଗନ୍ନାଥ। ଦେଖନ୍ତୁ ଜଗାଙ୍କ ଦୃଶ୍ୟ ବହୁତ ହି ବଢ଼ିଆ ଲାଗୁଛି। ପୁରା ଏଇ ଯେଉଁ ବଡ଼ ଦାଣ୍ଡରେ ଲୋକଙ୍କର ପୁରା ଏତେ ଭିଡ଼ ହୁଏ, ବର୍ତ୍ତମାନ ଏଠି ବହୁତ କମ୍ ଭିଡ଼ ଅଛି। ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତିରେ ଦର୍ଶନ କରିବାରେ ଜଗାଙ୍କୁ। ତାଠୁ ଆଉ ବଡ଼ ମୂଲ୍ୟବାନ ଜିନିଷ ଆଉ କ'ଣ ହେଇପାରିବ ଲାଇଫରେ। ମିଲନ ଭାଇ ଏଠି ଆସିଛନ୍ତି। ଦେଖନ୍ତୁ ଭକ୍ତି ମାର୍ଗରେ ସେ ପୁରା ମାର୍ଗିତ ହେଇଯାଉଛନ୍ତି। ଆମର ମିଲନ ଭାଇ ଚାଲି ଚାଲି ଯାଉଛନ୍ତି। ବଡ଼ ଦାଣ୍ଡରେ ସବୁ ଚାଲୁଛୁ ଆମେ। हेलो गाइस, चाय पी लो। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତ ପରିବେଶରେ ନିଜକୁ ପୁରା ଖୁସିର ଅଲଗା ପ୍ରକାର ମାହୋଲ। ଜଗାକୁ ଦର୍ଶନ କରି ଆସୁଛୁ ଆମେ 4 ଜଣ 5 ଜଣ। ଚ୍ୟାନେଲ ନା କ'ଣ? ଚ୍ୟାନେଲ ନା ହେଉଛି ଦ ବ୍ଲଗର। ବର୍ତ୍ତମାନ ଆମେ ଜଗାକୁ ଦର୍ଶନ କରି ଆସିଲେ ବହୁତ ପୁରା ଆନନ୍ଦ ଲାଗିଲା। ଜଗା ଦର୍ଶନ କରିସାରିଲା ପରେ 1:30ରେ ଫାଷ୍ଟ ଟାଇମ୍ ଦର୍ଶନ କଲି ଜଗାକୁ। ବହୁତ ହି ଖୁସି ଲାଗୁଛି। ତମକୁ କେମିତି ଲାଗୁଛି? ନୂଆ ଅନୁଭୂତି ଲାଗୁଛି। ମାନେ ଆସିବାର କିଛି ପ୍ଲାନ୍ ନଥିଲା, ଘଣ୍ଟେ ପୂର୍ବରୁ ପ୍ଲାନ୍ ହେଲା। ହଠାତ୍ ପ୍ଲାନ୍ ହେଲା, ହଠାତ୍ ଆମେ ପୁରୀରେ। ବହୁତ ବଢ଼ିଆ। ଜୟ ଜଗନ୍ନାଥ। କାଳିଆ କାଳିଆ କାଳିଆ। ସାଢ଼େ ଗୋଟେର ଦୃଶ୍ୟ ଦେଖନ୍ତୁ ଏବେ ବର୍ତ୍ତମାନ। ଖଜା କିଲୋ କେତେ? ପୁରା ହିରୋ ଲାଗୁଛୁ ଭାଇ। କଣ ଦେଖାଉ ଲାଇଟର ହିରୋ ଦେଖାଉ ଦେଖାଉ ଟିକେ ଦେଖାଉଛୁ। କ'ଣ ଆଉ ଯିବେ? ବର୍ତ୍ତମାନ ଏବେ ଜଗାଙ୍କର ଦର୍ଶନ ସରିଲା ପରେ ସି ବିଚ୍ ଆସ ଟିକେ। ସି ବିଚ୍ ବୁଲୁଛ ବୋଲି ଲିକୋ ଏଇଠି ଅଛି, ମିଲନ ଭାଇ ଆଗ ଚାଲିଛନ୍ତି। ଆମେ ବର୍ତ୍ତମାନ ସି ବିଚ୍ ଅଛୁ। ପୁରା ଏବେ ଟାଇମ୍ ବର୍ତ୍ତମାନ 1:32 ହେଇଛି। ଦେଖନ୍ତୁ ସମୁଦ୍ର ନାଦ ତାଙ୍କୁ ପୁରା ଶାନ୍ତ ପରିବେଶରେ ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ସମୟକୁ ପୁରା ଏନ୍ଜୟ କରୁଛୁ। 2ଟା ହେଇଯିବ ବାହାରୁ। ସମୁଦ୍ର ଶାନ୍ତ ପରିବେଶ ଦେଖନ୍ତୁ, ବଢ଼ିଆ ଲାଗୁଛି। ସେ ଗୋଟେ ସ୍ୱର୍ଗଦ୍ୱାର ଥିଲା ଏଠି, ସ୍ୱର୍ଗଦ୍ୱାର ଟିକେ ବୁଲିକି ଆସିଲୁ ଆମେ, କାରଣ ସ୍ୱର୍ଗଦ୍ୱାର ଶେଷ ଠିକଣା। ତାର ମଜା ଆପଣମାନେ ଆସିଲେ ଫିଲ୍ କରିପାରିବେ। ସମୁଦ୍ର ପୁରା ଶାନ୍ତ ପରିବେଶକୁ ପୁରା ଆମ ମନ କିଛି ଦୁଃଖ ଥିବ ହାଲକା କରିପାରିବେ, ଦୁଃଖକୁ ହାତ କରିପାରିବେ। ଆଉ ସ୍ୱର୍ଗଦ୍ୱାର ତ ଆହୁରି କିଛି ବହୁତ ବଢ଼ିଆ।
ସବୁଠୁ ବଡ଼ କଥା ଜଗାଙ୍କ ଦର୍ଶନ କଲୁ 12ଟା ରାତିରେ, ସେଇଟା ଆମ ପାଇଁ ବହୁତ ମୂଲ୍ୟ। ତ ଆସନ୍ତୁ ପୁରୀ, ନାରାୟଣଙ୍କ ଦର୍ଶନ କରନ୍ତୁ ଆଉ ସମସ୍ତଙ୍କୁ ଆଜ୍ଞା ଜୟ ଜଗନ୍ନାଥ।